ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ମସ୍ତ ଅଛି। ଆଶା କରୁଛି ଆପଣମାନେ ବି ବିନ୍ଦାସ ଥିବେ। ଚାଲନ୍ତୁ ଦେଖିବା ଆମର ଭାଙ୍ଗିଯାଇଥିବା ପୁରୁଣା ଘର। ଏଇଟା ଆମର ଗଣେଶ ଠାକୁର, ଯେଉଁଟାକି ଆମର ବାହାରେ ରୁହେ। ଏଇଟା ଆମର ଠାକୁର ଘର, ମାନେ ଯେଉଁଟା ବାହାର ପଟେ ଅଛି। ଦେଖନ୍ତୁ, ଇଏ ଆମର ଘରର ମାଲିକ, ଯିଏକି ମୋ ଜେଜେଙ୍କ ମଲା ପରେ ଆମ ବୁଢ଼ୀ। ଏଇଟା ଆମର ଠାକୁର ଘର। ଏଇଟା ଯେହେତୁ ଆମର ଉପର ଘର ଭଙ୍ଗା ହେବ, ମାନେ ଉପର ସବୁ ଆଜବେଷ୍ଟ ଉଡ଼ି ଯାଇଛି, ମାନେ କଢ଼ା ହେଇଯାଇଛି, ସେଥିପାଇଁ ଠାକୁର ଘର ଏମିତି ହେଇଛି, ଅସନା ହେଇଛି। ଏଇଟା ଆମର ଭିତର। ଏଇଟା ସାନଜେଜେଙ୍କର ଘର। ଏଇଟା ଆମର ଏଣ୍ଟ୍ରି ପଏଣ୍ଟ ଭିତର, ଯେଉଁଠି ଏଇଠି ସବୁ ଆମର। ଏଇଟା ବି ସେ ସାନ ଜେଜେଙ୍କ ଘର, କିନ୍ତୁ ଆମର ଏଇପଟ ଘରଟା। ଏଇଟା ମୋ ବାପା ବୋଉଙ୍କ ରୁମ୍, ଯେଉଁଟା ଏବେ ଦେଖେଇବାକୁ ଯାଉଛି। ଯେହେତୁ ଘର ଭଙ୍ଗା ହେବ, ସେଥିପାଇଁ ଅଳିଆ ଅସନା ପତ୍ର ହେଇଛି, ପୁରା ଅସନା ହେଇଯାଇଛି ଏସବୁ, ଘର ଆମ ସିଫ୍ଟ ହେବ ବୋଲି। ଏଇଟା ମୋ ବାପାଙ୍କ ରୁମ୍ ତ ଆପଣମାନେ ଦେଖିଲେ। ଆମର ଆଟୁ ଘର। ଆପଣମାନେ ଆଟୁ ଘର ଦେଖିଛନ୍ତି ନାହିଁ ତ ମୁଁ ଜାଣିନି। ଆମର ଆଟୁ ଘର ଥିଲା ମୋ ଜେଜେଙ୍କ ଅମଳର, ଆସିକି 50 ବର୍ଷର ଘର ହେଲାଣି। ଭଙ୍ଗା ହେଇଯିବ, ମନ ତ ଦୁଃଖ ହେବ ନା, ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଥିଲି। ଏଇଟା ଦେଖନ୍ତୁ, ଆମର ଆଜବେଷ୍ଟ ଉଠା ହେଇଯାଇଛି। ମୁଁ ତ ଭିଡ଼ିଓ କରିପାରିନଥିଲି ସେତେବେଳେ, ସେଥିପାଇଁ ତ ଛାଡ଼ନ୍ତୁ। ଏଇଟା ଆମର ମଝି ରୁମ୍, ଯେଉଁ ରୁମ୍ରେ ବି କି ମୋ ଭାଇ ଆଉ ମୋ ଜେଜେମା ଶୁଅନ୍ତି। ଏଇଟା ଆମର ଗଡ଼ମାଟୁ ଥିଲା। ଆମେ ବହୁତ ଲୁଚକାଳି ଖେଳିଛୁ ଏଇଠି। ଯେଉଁଠି ଧାନ ରୁହେ, ଧାନ ଚାଉଳ ବଗେରା ଏସବୁ ରୁହେ, ସେଇଠି ମୋ ଭାଇ ଆଉ ଜେଜେମା ଶୁଅନ୍ତି। ଏଇଟା ଆମର ଭିତର ଘର, ମାନେ ଯେଉଁଠି ଭାତ ହାଣ୍ଡିଶାଳ, ହାଣ୍ଡିଶାଳ ଘର ଯାହାକୁ କୁହାଯାଏ। ଏଇଟା ଆମର ଭିତର ଘର ତ ସେଇଠି ଆମର ଗ୍ୟାସ୍ଟା ଅଛି। ଏଇଟା ଆମ ଦାଦାଙ୍କ ରୁମ୍। ସେ ସବୁ ସଜାଡ଼ୁଛନ୍ତି ଆଉ ଗୋଟେ ଘରକୁ ସିଫ୍ଟ ହେବା ପାଇଁ। ଯେହେତୁ ଘର ଭଙ୍ଗା ହେଇଯିବ ନା, ସେ ସବୁ ସଜାଡ଼ୁଛନ୍ତି ଜିନିଷ ବଗେରା, ଆଟାଚ୍ ଟ୍ରଙ୍କ ଫ୍ରଙ୍କ ସବୁ ସଜାଡ଼ୁଛନ୍ତି ସେ ଘରକୁ ଯିବା ପାଇଁ। ଏଇଟା ଯେହେତୁ ଲାଷ୍ଟ ସ୍ମୃତି ଗୋଟେ ରଖିବା ଦରକାର ନା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ଦେଇଥିଲି। ଛାଡ଼ନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଯେମିତି ବି ହେଲେ, ଭୁଲିବେନି ସେସବୁ। ସେପଟ ଆମ ସେପଟ ଘର ଲାଗିକି ରହିଛି ଯେଉଁଟା, ସେଇଟା ଆମ ସାନ ଜେଜେଙ୍କ ଘର, ମାନେ ମୋ ଜେଜେଙ୍କ ସାନ ଭାଇଙ୍କ ଘର ସେ ଘରଟା। ଏଇଟା ତ ଆମର ବାରିପଟ। ଛାଡ଼ନ୍ତୁ, ବାରିପଟ ତ ଅସନା ମସନା ହେଇଛି। ଏଇ ଆମରି ଘର ଭଙ୍ଗା ପାଇଁକା ସବୁ ଏମିତି ହେଇଛି, ନହେଲେ ସବୁ ସଫା ହେଇଯାଇଥାଏ। ଏଇଟା ମୋ ସାନ ଜେଜେଙ୍କ ଘର। ଚାଲନ୍ତୁ ଦେଖିବା ତାଙ୍କ ଘର। ଏଇଠି ଏଇଟା ମୋ ସାନ ବୋଉଙ୍କ ରୁମ୍। ଦାଦା ଶୋଇଛନ୍ତି, ଦାଦା ଅଛନ୍ତି ବୋଲି ମୁଁ ଭିତରକୁ ଯାଉନି। ଏଇଟା ମୋ ସାନ ବୋଉଙ୍କ ରୁମ୍, ସେଇଟା ଗଲା। ଦେଖନ୍ତୁ ଆମ ଘର କେମିତି, ଉପର ଆଜବେଷ୍ଟ ଉଠା ହେଇଛି ବୋଲି କେଉଁ ଭଳିଆ ଦେଖାଯାଉଛି, ଯେମିତିକି ଘରର କେହି ନାହାନ୍ତି, ବେସାହାରା ହେଇଯାଇଛି ଘର ସେଇଭଳିଆ। ଏଇଟା ମୋ ସାନଜେଜେଙ୍କର ମଝି ଘର। ଏଇ ଘରକୁ ମାନେ ଆମ ଠାକୁର ପଳେଇ ଆସିବେ। ଏଇଟା ମୋ ସାନ ବୋଉଙ୍କ, ମାନେ ସାନ ବୋଉଙ୍କର ଶ୍ୱଶୁର, ମାନେ ମୋ ସାନଜେଜେଙ୍କ ରୁମ୍ ଏଇଟା। ସାନ ବୋଉ ସଜଡ଼ା ସଜଡ଼ି କରୁଛନ୍ତି ଆମ ଘର ପାଇଁକା। ସିଏ ପୁରା ତାଙ୍କ ଘର ବି ଅଳିଆ ହେଇଯାଇଛି, ସବୁ ସଜଡ଼ା ସଜଡ଼ି କରୁଛନ୍ତି ମୋ ସାନ ବୋଉ, ମାନେ ତାଙ୍କ ବୋହୂ। ଆଉ ଏ ମୋ ବୋଉ ଆସିକି କହୁଛି, "କ'ଣ କରୁଛୁ କିରେ?" ଆସିକି କହୁଛି, ହସୁଛି। ସେପଟ ଆମ ଘର ତ ଛାଡ଼, ବେସାହାରା ହେଇଯାଇଛି। ଇଏ ମୋ ସାନଜେଜ ବସିଛନ୍ତି ବାହାରେ, ବାହାରେ ବସିଛନ୍ତି ସିଏ। ଏ ଅନେଇଲେ, ଏ ବା ମୋ ହିରୋଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।